ଚିକେନ୍ କଟଲେଟ୍ ଖାଇବାକୁ ଯେତେ ଟେଷ୍ଟ ଲାଗେ ନା, ବନେଇବା ସେତେ ଇଜି। ଆପଣମାନେ ଘରେ ଖୁବ୍ କମ୍ ଟାଇମ୍ରେ ହୋଟେଲ ଆଉ ରେଷ୍ଟୁରାଣ୍ଟ ବି ଅଧିକ ଟେଷ୍ଟର ଚିକେନ୍ କଟଲେଟ୍ ବନେଇ ପାରିବେ। ଚିକେନ୍ କଟଲେଟ୍ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ, ଚିକେନ୍ ଏଠି ଲେମ୍ବୁ ଲୁଣ ଦେଇକି ସିଝେଇ ଦେଇଥିଲି। ତାପରେ ସେଥିରୁ କଣ୍ଟା ଛଡ଼େଇକି ତାକୁ ଚକଟି ଦେଇ ଦେଇଥିଲି। ତାପରେ ଦେଖନ୍ତୁ, ଗୁଣ୍ଡ ଗୁଣ୍ଡ କରିକି ପିଆଜ ଆଉ ଧନିଆ ପତ୍ର ଦେଇଦେଲି। ତାପରେ ଏଠି ଗୋଲମରିଚ ଗୁଣ୍ଡ, ଲୁଣ, ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେଲି। ତାପରେ ଗୋଟେ ସିଝା ଆଳୁକୁ ହାତରେ ଚକଟିକି ଦେଇଦେଲି। ତାପରେ ଅଳ୍ପ ବେସନ, ଟିକେ କର୍ଣ୍ଣଫ୍ଲାୱାର ଦେଇକି ଭଲ ଭାବେ ତାକୁ ମିକ୍ସ କରିକି ଚକଟି ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଦୁଇଟା ମାନେ କଞ୍ଚା ଅଣ୍ଡା ନେଇଥିଲି। କଞ୍ଚା ଅଣ୍ଡାକୁ ଫଟେଇକି ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ଅଣ୍ଡାକୁ ଫେଣ୍ଟି ଦେଲି। ତାପରେ ଦେଖନ୍ତୁ, ଚିକେନ୍ ଚକଟାକୁ ମୁଁ ହାତରେ ଗୋଲ ଗୋଲ ଗୁଳା କରିକି ତାପରେ ଚେପ୍ଟା ସାଇଜ୍ର ଚିକେନ୍ କଟଲେଟ୍ ତାକୁ ତିଆରି କଲି। ଆପଣମାନେ ଚାହିଁଲେ ଆପଣ ମନ ପସନ୍ଦର ସେପ୍ରେ ତିଆରି କରିପାରିବେ। ମୋତେ ତ ଚେପ୍ଟା ସାଇଜ୍ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ଚେପ୍ଟା ସାଇଜ୍ର ବନେଇଲି। ଫାଷ୍ଟ ମୁଁ ଅଣ୍ଡାରେ ବୁଡ଼େଇକି, ତାପରେ ବ୍ରେଡ଼ କୋଟିଂ ଦେଇକି, ତାପରେ ଲୋ ଫ୍ଲେମ୍ରେ ଗୋଟିଏ ପରେ ଗୋଟିଏ କଟଲେଟ୍କୁ ଛାଣିବା ପାଇଁ ଦେଲି। ଆପଣମାନେ ଗ୍ୟାସ୍କୁ ଜମାରୁ ବି ହାଇ କରିବେନି, ଲୋ ଫ୍ଲେମ୍ରେ କଟଲେଟ୍ କରାକୁ ଛାଣିବେ। ଦେଖନ୍ତୁ, ମୋର ଗୋଟିଏ ସାଇଡ଼୍ ହେଇଯାଇଛି। ମୁଁ ତାପରେ ଏବେ ତାକୁ ନେଉଟେଇ ଦେବି ଆର ପଟକୁ। ଆପଣ ଲାଲ ଲାଲ କରି ଛାଣିବେ। ଥରେ ଘରେ ଏଇ ପ୍ରୋସେସିଂରେ ଚିକେନ୍ କଟଲେଟ୍ ବନେଇକି ସାଙ୍ଗମାନେ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟା ପସନ୍ଦ ଲାଗିଥାଏ ନା, ତାହେଲେ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଜୟ ଜଗନ୍ନାଥ।